ଅଦିନିଆ ପବନ ଯୋଗୁଁ ଏକ ଆମ୍ବ ଗଛ ଭାଙ୍ଗି ପଡ଼ିଯିବାରୁ ଜଣେ 8 ବର୍ଷର ବାଳକ ଗୁରୁତର ହୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସମ୍ବଲପୁର ଜିଲ୍ଲା ରେଢ଼ାକୁଲ ବ୍ଲକ ଅନ୍ତର୍ଗତ ବଂଶାଜାଲ ପଞ୍ଚାୟତ ପୁଡ଼ା ବଲଣ୍ଡା ଗ୍ରାମରେ ଆଜି ଅପରାହ୍ନ ସମୟରେ ଜୋରରେ ପବନ ହୋଇଥିଲା। ତେବେ ଏହି ସମୟରେ ଗ୍ରାମର ଶିଶିର ବିଶ୍ୱାଳଙ୍କ ପୁଅ ରିତିକ ବିଶ୍ୱାଳ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ଗୋଟିଏ ଆମ୍ବ ଗଛ ତାଙ୍କ ଉପରେ ଭାଙ୍ଗି ପଡ଼ିଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ପଠାଯାଇଥିବା ବେଳେ ରେଢ଼ାକୁଲ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ଗଛଟିକୁ ହଟାଇବା ପରେ ଯାତାୟତ ସ୍ୱାଭାବିକ ହୋଇଥିଲା। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।